ମହାଭାରତ ଫିଲୋସଫିକୁ ଦୃଢ଼ସ୍ତରେ ଖଣ୍ଡନ କରିକିରି ଶୁଦ୍ଧ ଭକ୍ତି ତତ୍ତ୍ୱ ସ୍ଥାପନ କରିଛନ୍ତି। ସେଠି କୁହାଯାଇଛି ଯେ ବିଷୟ ହେବା ଉଚିତ ନୁହେଁ। ବିଷ ଜିନିଷଟି ଆମକୁ କଷ୍ଟ ଦିଏ, ରୂପରସ ଶବ୍ଦସ୍ପର୍ଶ ରୂପରସ ଗନ୍ଧ ତରଙ୍ଗାୟିତ ହୋଇ ଆମକୁ ଧକ୍କା ଦଉଛି, ଏଇଥିପାଇଁ ବିଷୟ ହେବା ଉଚିତ ନୁହେଁ। କବେ ନିତାଇ ଚାନ୍ଦେର କରୁଣା ହୋଇବେ, ବିଷୟ ବାସନା ଆମର କବେ ତୁଚ୍ଛ ହେବେ, ଏଥିପାଇଁ ପ୍ରାର୍ଥନା ହେଉଛି। ସେ ନିତାଇ ଚାନ୍ଦର କରୁଣା ନ ହେଲେ ବିଷୟ ବାସନା ସହଜରେ ତୁଚ୍ଛ ହେବ ନାହିଁ। ବାପା କରୁଣା ନ ପାଇଲେ ତୁମେ ନିଜ ଜ୍ଞାନ ଗାରିମା ବୁଦ୍ଧି ଶକ୍ତି ମେଧା ବଳରେ କୌଣସି ବଳରେ ବିଷୟ ବାସନାକୁ ଫଟେଇ ପାରିବ ନା, ବିଷୟ ହେଇଯାଉଛନ୍ତି। ଯେତେ ଯାହା କଲେ ଯେମିତି ହେଲେ ସେ ବିଷୟ ଭିତରେ ପଶିଯାଉଛନ୍ତି ନା ନାହିଁ, କିଏ ହଟେଇ ପାରୁଛି? ନିତ୍ୟାନନ୍ଦଙ୍କର କରୁଣା ନହେଲେ ହବ ନା। ଶବ୍ଦ ସ୍ପର୍ଶ ରୂପରସ ଗନ୍ଧ ତରଙ୍ଗାୟତ ହୋଇ ଆମକୁ ନାନା ପ୍ରକାର ଧକ୍କା ଦେଉଛି, ଏଥିପାଇଁ ବିଷୟ ହେବା ଉଚିତ। ନିଷ୍କିଞ୍ଚନ ଭଗବତ ଭଜନ ଅନୁମୁଖସ୍ୟ ପାରୁମ୍ ପରମ୍ ଜୀବିଶ୍ୱର ଭବସାଗରସ୍ୟ ସନ୍ଦର୍ଶନ ବିଷୟଣାଙ୍ଗଥ ଦୋଷିତାଞ୍ଚ ହା ହନ୍ତ ହନ୍ତ ବିଷ ଭକ୍ଷଣ ତୁମ ସାଧୁ। ଏହି ଶ୍ରୀ ଚୈତନ୍ୟ ଚନ୍ଦ୍ର ନାଟକରେ କହିଛି, ଚୈତନ୍ୟ ଦେବ କହୁଛନ୍ତି ଭବସାଗର ସମ୍ପୂର୍ଣ୍ଣ ରୂପେ ପାର ହେବା ପାଇଁ ଯେଉଁମାନଙ୍କର ଅତ୍ୟନ୍ତ ଇଚ୍ଛା, ଏପରି ଭଗବତ ଭଜନ ଉନ୍ମୁଖ ନିଷ୍କିଞ୍ଚନ ବ୍ୟକ୍ତିଗଣଙ୍କ ପକ୍ଷରେ ବିଷୟ ଦର୍ଶନ ସ୍ତ୍ରୀ ଦର୍ଶନ ବିଷଭକ୍ଷଣ ଅପେକ୍ଷା ଅଧିକ ସାଧୁ। ଏଇ କଥା କହିବ, ବିଷୟ ଦର୍ଶନ ସ୍ତ୍ରୀ ଦର୍ଶନ ଯାହା କଥା ହନ୍ତ ହନ୍ତ ବିଷଭକ୍ଷଣ ତୋପିୟ ସାଧୁ, ବିଷଭକ୍ଷଣ ଅପେକ୍ଷା ଅଧିକ ସାଧୁ। ଏଇ କଥା ପୀଡ଼ା ତ ସବୁ ଚାଲିଛି ଆଉ, ବିଷଭକ୍ଷଣ ତ ଚାଲିଛି ଆଉ, ବିଷର ପ୍ରତିକ୍ରିୟା ତ ବାହାରୁଛି ଆଉ, ଯିବ କୁଆଡେ ବାପା? ହଁ, ଏଥିରୁ ମୁକ୍ତ କିଏ ହେବ? ଯେ ଭଗବତ ଭଜନରେ ପ୍ରବୃତ ହେବାକୁ ଚାହାନ୍ତି ସେ ଯେପରି ବିଷୟ ଦର୍ଶନ ନ କରନ୍ତି ସେଥିପ୍ରତି ସାବଧାନ ହେବାକୁ ପଡିବ। ବାହ୍ୟ ଜଗତର ଆଂଶିକ ରୂପ ଦର୍ଶନରେ ଭଗବତ ରୂପ ଦର୍ଶନ ଆଚ୍ଛାଦିତ, ବିଷୟ ବା ଇନ୍ଦ୍ରଗ୍ରାହ୍ୟ ବ୍ୟାପାର ଯେତେବେଳେ ଆସି ଉପସ୍ଥିତ ହୁଏ ସେତେବେଳେ ଭଗବତ ବିସ୍ମୃତି ହୁଏ, ଭଗବତ ବିସ୍ମୃତି ହେବ, ଭଗବତ ଜନମାନଙ୍କୁ ଛୋଟ ମନେ କରାହୁଏ ସେତେବେଳେ। ଯେ ଭଗବାନଙ୍କର ସେବା କରିବା ନିମିତ୍ତ ଭକ୍ତି ପଥରେ ଅଗ୍ରସର ହେଉଛନ୍ତି ସେ ବିଷୟକୁ ଦର୍ଶନ କରିବା ଉଚିତ ନୁହେଁ। ବିଷୟର ଅନ୍ନ ଖାଇଲେ ମଳିନ ହୁଏ ମନ, ଏ କଥା ଅଛି ଆମର ରଘୁନାଥ ଦାସ ଗୋସ୍ୱାମୀଙ୍କର ଜୀବନୀ ଯେତେ ଆଲୋଚନା କରିଥିଲେ ସେଥିରୁ ସେ ତାଙ୍କ ବାପା ଯେତେ ଟଙ୍କା ପଇସା ପଠାଉଥିଲେ ସେ ତାକୁ ତ୍ୟାଗ କରିଦେଲେ ସେତେବେଳେ କଥା ବହୁ କଥା କିପରି ତୀବ୍ର ବୈରାଗ୍ୟ ଅର୍ଜନ କରୁଛନ୍ତି ତାର କଥା ଦେଖାଇଛନ୍ତି ସେ। ଯୋଷା ବିଷୟ ଏବଂ ଯୋଷାଧିପତିତ୍ୱର ଅଭିମାନୀ ହେଉଛି ବିଷୟ, ଯୋଶିତ ସଙ୍ଗୀ ବା ଯୋଶିତ ସଙ୍ଗୀର ସଙ୍ଗୀକୁ ଦର୍ଶନ କରିବା ଉଚିତ ନୁହେଁ। ଗୌର ସୁନ୍ଦର ଚିକିତ୍ସକ ସୂତ୍ରେ ଆମମାନଙ୍କୁ କହିଛନ୍ତି ଯୋଶିତ ସଙ୍ଗୀର ସଙ୍ଗ କର ନାହିଁ, ହିଂସା ପରିତ୍ୟାଗ ପୂର୍ବକ ଜୀବ ପ୍ରତି ଦୟା ବିଶିଷ୍ଟ ହୁଅ, ହିଂସା କରିବା ନିମିତ୍ତ ଗୁରୁଗିରି କରନି, ନିଜେ ବିଷୟରେ ବୁଡ଼ିଯିବା ପାଇଁ ଗୁରୁଗିରି କରନି। କିନ୍ତୁ ଯଦି ତୁମେ ଆମର ନିଷ୍କପଟ ଭୃତ୍ୟ ହୋଇପାର, ଆମର ଶକ୍ତି ଲାଭ କରିପାର, ତାହେଲେ ତୁମର ଆଉ ଭୟ ନାହିଁ। କବେ ନିତାଇ ଚାନ୍ଦରେ କରୁଣା ହେବେ, ବିଷୟ ବାସନ ଆମର କବେ ତୁଚ୍ଛ ହେବେ। ତେଣୁ
শ্রী গুরুদেব সেবক ভগবান আশ্রয় ভগবান আমার প্রভুর প্রভু শ্রী গৌর সুন্দর যদ্যপি আমার গুরু চৈতন্যের বাস তথাপি জানিয়া আমি তাহার প্রকাশ এই কথা কচ্ছে আচার্য মং বিজানিয়াম ভগবান কৃষ্ণ সেই কথা কইছেন আচার্য মং বিজানিয়াম যদি গুরু সেবক ভগবান ভগবানকর দাস চৈতন্য যদ্যপি আমার গুরু চৈতন্যের দাস তথাপি জানিয়া আমি তাহার প্রকাশ গুরুতত্ত্ব কথা তাঙ্কর ম্যানিফেস্টেশন সদানন্দ ভগবানঙ্କ ଶରୀରରେ ହାତ ଅଛି ସେଇ ହାତ ଦ୍ୱାରା ସେ ଯେପରି ନିଜର ଗୋଡ଼ ଚିପୁଛନ୍ତି ଭଗବାନଙ୍କର ହାତ ମଧ୍ୟ ତାଙ୍କର ଦେହ ଭଗବାନ ନିଜେ ନିଜର ସେବା କରୁଛନ୍ତି ଭଗବାନ ନିଜେ ନିଜର ସେବା ଶିକ୍ଷା ଦେବା ନିମିତ୍ତ ଗୁରୁ ରୂପରେ ଅବତୀର୍ଣ୍ଣ ହେଉଛନ୍ତି ଶାସ୍ତ୍ର ଗୁରୁ ଆତ୍ମା ରୂପେ ଆତ୍ମା ଆମ ଗୁରୁଦେବ ମଧ୍ୟ ସେ ପ୍ରକାର ଭଗବାନଙ୍କଠାରୁ ଅଭିନ୍ନ ଭଗବାନ ସହିତ ଏକ ଦେହ ସେବ୍ୟ ଭଗବାନ ଏବଂ ସେବକ ଭଗବାନ ବିଷ ଭଗବାନ ଆଶ୍ରୟ ଭଗବାନ ମୁକୁନ୍ଦ ସେବ୍ୟ ଭଗବାନ ବିଷୟ ଭଗବାନ ଏବଂ ମୁକୁନ୍ଦ ପ୍ରେଷ୍ଠ ଶ୍ରୀ ଗୁରୁଦେବ ସେବକ ଭଗବାନ ଆଶ୍ରୟ ଭଗବାନ ଆମ ଗୁରୁଦେବଙ୍କ ତୁଲ୍ୟ ପ୍ରିୟ ଭଗବାନଙ୍କର ଆଉ କେହି ନାହାନ୍ତି ସେ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଆମର ଗୁରୁଦେବ ଆମକୁ ନିମ୍ନ ମତେ କହିଛନ୍ତି ନା ଧର୍ମଂ ନା ଧର୍ମଂ ଶ୍ରୁତି ଗଣ ନିରୁକ୍ତଂ କୀଳ କୁରୁ ବ୍ରଜେ ରାଧା କୃଷ୍ଣ ପ୍ରଚୁର ପରିଚର୍ଯ୍ୟା ମିହ ତନୁ ସଚିଶୁନୁ ନନ୍ଦୀଶ୍ୱର ପତି ଶ୍ରୁତତ୍ୱେ ଗୁରୁବରଂ ମୁକୁନ୍ଦ ପୃଷ୍ଠତ୍ୱେ ସ୍ମର ପରମ ଯଶ୍ରଂ ନନୁ ମନାହା ଶ୍ରୀ ରଘୁନାଥ ଦାସ ହେଉଛନ୍ତି ମନ ଶିକ୍ଷାରେ କଥା କହିଛି ଅର୍ଥାତ୍ ଏ ମନ ବେଦ ପ୍ରତିପାଳିତ ଧର୍ମ ହିଁ ହେଉ ଅଥବା ବେଦ ନିଷିଦ୍ଧ ଧର୍ମ ହିଁ ହେଉ ତୁମେ ତାହା କିଛି କର ନା ତୁମେ ଜଗତରେ ବର୍ତ୍ତମାନ ଥାଇ ବ୍ରଜରେ ରାଧାକୃଷ୍ଣଙ୍କର ପ୍ରଚୁର ପରିଚର୍ଯ୍ୟା ବିସ୍ତାର କର ଏବଂ ଶ୍ରୀ ସଚିନନ୍ଦନ ଗୌରସୁନ୍ଦରଙ୍କୁ ନନ୍ଦନନ୍ଦନଙ୍କ ଠାରୁ ଅଭିନ୍ନ ଏବଂ ଗୁରୁବରଙ୍କୁ ମୁକୁନ୍ଦ ପ୍ରେଷ୍ଠ ଜାଣି ନିରନ୍ତର ସ୍ମରଣ କର ଗୋଷ୍ଠାରୈଷୁ ସୁଜୋନି ଭୂସୁରୋଗଣି ସ୍ୱମନ୍ତ୍ର ଶ୍ରୀନାମି ବ୍ରଜ ନର ଯୁବଦ୍ୱନ୍ଦ ସରଣି ସଦା ଦମ୍ମ ହିତ୍ୱା ଗୁରୁଗତି ପୂର୍ବମତୀ ତରାମୟେ ସ୍ୱାନ୍ତର୍ଭ୍ରାତ ଚଟୁ ଭୀର ଭିଜାଚେ ଦ୍ରୁତ ପଦା ଏ ସେଇ ଜଗନ୍ନାଥ ଦାସ ମନ ଶିକ୍ଷାରେ ପାଇଛି ଗୋଷ୍ଠେ ନବଦ୍ୱୀପରେ ବୈକୁଣ୍ଠରେ ଶ୍ୱେତ ଦ୍ୱୀପରେ ବୃନ୍ଦାବନରେ ନବଦ୍ୱୀପବାସୀ ବ୍ରଜବାସୀ ଗୌରକୃଷ୍ଣ ସେବକଗଣଙ୍କୁ ଅମର୍ଯ୍ୟାଦା କରିବ ନାହିଁ ବ୍ରାହ୍ମଣ ବୈଷ୍ଣବଙ୍କୁ ଅବଜ୍ଞା କରିବ ନାହିଁ ତାହିଁ ବୈଷ୍ଣବତା ସମାଜନ କହିଲେ ପ୍ରତି ସିଦ୍ଧାନ୍ତ ଶ୍ରୀ ଗୋସ୍ୱାମୀ କୃପା ଜୋର କରିପାରନ୍ତି ସରତା ହିଁ ବୈଷ୍ଣବତା କାପଟ୍ୟ ରହିଲେ ବୈଷ୍ଣବତା ସ୍ପର୍ଶ କରିପାରିବ ନା ବାପା ସ୍ୱର କପଟତା ହେଉଛି ସିଦ୍ଧିର ପ୍ରତିବନ୍ଧକ ଯେପରି ଖାଇବାକୁ ବସି କପଟତା କରି ଭଦ୍ରତା ନାମରେ ଅଳ୍ପ ଖାଇଲେ କଣ ହବ ବାପା ନାଇଁ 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 ଯଥେଷ୍ଟ ଯଥେଷ୍ଟ ହେଲାଣି ଆଉ ଦିଅ ନା ଏଇଟା କଲେ କଣ ହବ ପେଟ ପୁରିବ ନାହିଁ ବାପା ଭୋକିଲା ରହିବ କମାରକୁ ଯଦି ଇସ୍ପାତ ଫାଙ୍କି ଦିଆଯାଏ ଯଦି କୌଣସି ଛାତ୍ର ଶିକ୍ଷକ ଅଙ୍କ ବା ଗଣିତ ବୁଝେଇବାକୁ ସମୟରେ ବୁଝି ନ ପାରିଥିଲେ ସୁଦ୍ଧା ଲଜ୍ଜାରେ ଶିକ୍ଷକ ଆଜ୍ଞା ଆଜ୍ଞା ବୁଝିଲି ବୁଝିଲି ଲଜ୍ଜାରେ କହିଦେବି ଆରେ ଏତେ ପିଲା ଅଛନ୍ତି ଏଇଟା ଏଇ ଲୋକଟା ବୁଝିଲାନି ଏଇଟା ବୁଝିଲାନି ମୂର୍ଖଟା କିଣି ଏପରି କପଟତା ଯଦି କରାଯାଏ ତାହେଲେ ତାର କଣ ହବ ବାପା ଅଙ୍କ ବୁଝିପାରିଲା ନା କ୍ଲାସ ପ୍ରମୋସନ ପାଇବ ନା ସରିଗଲା ରହିଗଲା ସେହିପରି ଆମେ କପଟତା ଆଚରଣ କଲେ ଆମର କାର୍ଯ୍ୟ ସିଦ୍ଧି ହବ ନା କପଟତା ସୁନିଶ୍ଚତା ନୁହେଁ ଯେପରି ବଙ୍ଗଳାର କଥା ଅଛି ନାସ୍ତେ ବସେ ଘୁମଟା ଟାଣିଲେ ହବେ ନା ନାସ୍ତେ ବସେ ଘୁମଟା ଟାଣିଲେ ହବେ ନା ନାଚିବାକୁ ଆସି ଓଢ଼ଣା ଟାଣିଲେ କଣ ହବ ନାଚିବାକୁ ଆସ ତ ଓଢ଼ଣା ପଢ଼ା ଟାଣିକିରି ଭଲକି ନାଚିବ ବା ଆଉ ଓଢ଼ଣା ଟାଣିବ ଇଏକି ନାଚ ହବ ଲଜ୍ଜା କଲେ ହବ ନା ଆମେ ଗୁରୁଙ୍କର କାର୍ଯ୍ୟ କରୁଛୁ କିନ୍ତୁ ଯଦି ଆମର ଜୟ ଦିଆ ହବ ନା ଏ କଥା ପ୍ରଚାର କରୁ ଅର୍ଥାତ୍ ଅନ୍ୟ ଭାବରେ କହୁ ବେଶୀ କରି ଆମର ଜୟ ଦିଅ
ନାଇଁ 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 ଦିଅ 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 ଏତିକି ହେଇଗଲା ଯଥେଷ୍ଟ ବେଶୀ ଖାଇବି ନାହିଁ ନାଇଁ କହୁ ହଁ ହଁ ଟିକେ ଦିଅ ଦିଅ ପୁଣି କହନ୍ତି କହନ୍ତି କି ନିଜ ପାଇଁ ତ କହନ୍ତି ନାଇଁ କଶ୍ମୀରି କଶ୍ମୀରି ଆଜ୍ଞା ଇ ପାଖରେ ବସି ତାକୁ ଟିକେ ଦିଅ ତାକୁ ଟିକେ ଦିଅ ତାହାର ଦରକାର ମୋର ଦରକାର ତାକୁ ଆସିଲେ ମୋ ପାଖରେ ଟିକେ ପଡ଼ିଯିବ ବାପା ସବୁ ପାଠ ପଢ଼ିଯାଉଛି ତସ୍ମୈ ଦେହି ତସ୍ମୈ ଦେହି ହଁ ତସ୍ମୈ କ୍ଷୀରିକି କୁହନ୍ତୁ ବହୁ ମିଠା ଲାଗୁଛି ଏ ବହୁ ମିଠା ଆମେ ଖାଉନ ଟିକେ ନାଇଁ ନାଇଁ ଆଜ୍ଞା ଆଙ୍କୁ ଦିଅ ତସ୍ମୈ ଦିଅ ତାକୁ ଦିଅ ତାକୁ ଦିଅ ଇ ଟିକେ ଆସିଲେ ଟିକେ କିଛି ପଡ଼ିଯିବ ନିଜ ପତରେ ପଡ଼ିଯିବ ଇଟା ପଟା ତେଣୁ ଇଟା କଥାଟା କୁହାଯାଉଛି ଆମର ତେଣୁ ବେଶୀ କରି ଏଇ ତାହେଲେ ସେଟା କପଟଟା ଛଡ଼ା ଆଉ କିଛି ନୁହେଁ ଏଇଟା କଥାଟା କୁହାଯାଉଛି ଆମର ସେଥିପାଇଁ ଗୁରୁ ଗୌରାଙ୍କ ଶିକ୍ଷା ସରଳ ଭାବରେ ପରିପାଳନ ହିଁ କୃଷ୍ଣ ସେବା ଗୁରୁ ଗୌରାଙ୍କ କପଟତା ଶିକ୍ଷକ ନୁହନ୍ତି ଆମର ଗୁରୁଦେବ ଏପରି କପଟତା ଶିକ୍ଷା ଦିଅନ୍ତି ନାହିଁ ମହାପ୍ରଭୁ ଏପରି କପଟତା ଶିକ୍ଷା ଦିଅନ୍ତି ନାହିଁ ଅତ୍ୟନ୍ତ ସରଳତାର ସହିତ ଭଗବାନଙ୍କ ସେବା କରିବ ଭଗବାନଙ୍କ ବାକ୍ୟ ଆମର ଗୁରୁଦେବଙ୍କ ପର୍ଯ୍ୟନ୍ତ ଆସିଛି ଆମେ ସେହି ବାକ୍ୟ ସରଳ ଭାବରେ ପାଳନ କରିବା ଆମେ ମୂର୍ଖ ସମ୍ପ୍ରଦାୟର ହିଂସାପରାୟଣ ସମ୍ପ୍ରଦାୟର କୌଣସି କଥା ଶୁଣି ଗୁରୁଙ୍କର ଅବଜ୍ଞା କରିବୁ ନାହିଁ ସେଥିପାଇଁ ଏ ମନଧର୍ମୀ ସମ୍ପ୍ରଦାୟ ମାନଙ୍କ କଥା ଏଠି କହୁଛନ୍ତି ଇନ୍ସବଷ୍ଟାନ୍ସିଆଲ ଯେକୌଣସି ଗୌର ସଂଗ୍ରାମକୁ ଆଜ୍ଞା କରିଛନ୍ତି ଆମର ଆଜ୍ଞା ଗୁରୁ ହିଁ ତାର ଏହି ଦେଶ ଆମର ଗୁରୁଦେବଙ୍କ ପାଖରେ ଏହି ଆଜ୍ଞା ପହଞ୍ଚିଛି ଗୁରୁଦେବ ପୁଣି ଆମକୁ ସେହି ଆଜ୍ଞା ଦେଇଛନ୍ତି ଆମେ ସେ ଆଜ୍ଞା ପାଳନ କରିବାରେ କପଟତା କରିବୁ ନା କହିପାରିବା ମୂର୍ଖ ସମ୍ପ୍ରଦାୟକୁ କପଟ ସମ୍ପ୍ରଦାୟର ଫଲ୍ଗୁତ୍ୟାଗୀ ସମ୍ପ୍ରଦାୟର ଆଦର୍ଶ ଆମେ ନେବୁ ନା ଆମେ କପଟତା ଶିଖିବୁ ନାହିଁ ବିଷୟଗଣ ମତ୍ସରଗଣ ଫଲ୍ଗୁତ୍ୟାଗୀଗଣ ସ୍ୱାର୍ଥପରଗଣ ବୁଝିପାରନ୍ତି ନା ଭଗବାନଙ୍କର ଭକ୍ତଗଣ କିପରି ଜଗତର ସର୍ବ ବିଷୟରେ ପଦାଘାତ କରି ଭଗବାନଙ୍କ ଆଜ୍ଞାରେ ଚବିଶ ଘଣ୍ଟା ମଧ୍ୟରେ ଲବେ ମାତ୍ର ଭଗବାନଙ୍କ ନିଷ୍କପଟ ସେବାରୁ ବିଚ୍ୟୁତ ହୁଅନ୍ତି ନାହିଁ ସରଳତା ହିଁ ହେଉଛି ବୈଷମତା ଏପରି ଆଚାର୍ଯ୍ୟମାନେ ବହୁତ ଆମକୁ କହିଛନ୍ତି ଏ ମନଧର୍ମୀମାନଙ୍କର କଥା ଥିଓରି ଇନ୍ ସବଷ୍ଟାନ୍ସିଆଲ କିପରି ସେ କଥା କହୁଛନ୍ତି ଅନନ୍ତକାଳ ନର୍କକୁ ଯିବାକୁ ହୁଏ ଆମେ ଅନନ୍ତକାଳ ପାଇଁ କଣ୍ଟ୍ରାକ୍ଟ କରି ସେପରି ନର୍କକୁ ଯିବାକୁ ଚାହୁଁ ଆମେ ଗୁରୁ ଆଜ୍ଞା ଛାଡ଼ି ଅନ୍ୟ ହିଂସାପରାୟଣ ଲୋକର କଥା ଶୁଣିବୁ ନା ଆମେ ଗୁରୁ ଆଜ୍ଞା ଛାଡ଼ି ଜଗତର ବାଦକାରୀ କାହାର କଥା ଶୁଣିବୁ ନା ଜଗତର ଅନ୍ୟାନ୍ୟ ସମସ୍ତ ଲୋକଙ୍କର ଚିନ୍ତା ଶୋକ ଗୁରୁପାଦ ପଦ୍ମ ବଳରେ ମୁଷ୍ଟ୍ୟାଘାତରେ ବିଦୂରିତ କରିବୁ ଆମେ ଏତେ ଦୁର୍ଦାମ୍ଭିକ ଆମେ ଆମ ଗୁରୁପାଦ ପଦ୍ମ ପରାଗର ଗୋଟିଏ କଣା ଛାଡ଼ିଦେଲେ ତୁମମାନଙ୍କର କୋଟି କୋଟି ଲୋକ ଉଦ୍ଧାର ଲାଭ କରିବ ଏପରି କୌଣସି ପାଣ୍ଡିତ୍ୟ ଜଗତରେ ନାହିଁ ଏପରି କୌଣସି ସଦ୍ବିଚା ଚତୁର୍ଦ୍ଦଶ ଭୁବନରେ ନାହିଁ କୌଣସି ମନୁଷ୍ୟ ଦେବତାଙ୍କଠାରେ ନାହିଁ ଯାହା ଆମ ଗୁରୁଦେବଙ୍କର ପାଦ ପଦ୍ମ ଧୂଳିର ଏକ କଣାଠାରୁ ଭାରି ହେଇପାରିବ ସତ୍ୟ ଦାମ୍ ବି କଥା ସେ ବାକୁ ସିଦ୍ଧାନ୍ତ।